ସେଥିପାଇଁ ଆମେ କହୁଛୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଏ ସରକାର। ଜନସାଧାରଣ ଯେତେବେଳେ ଜାଗ୍ରତ ହେବେ ସେତେବେଳେ ଏଇ ଓଡ଼ିଆ ଅସ୍ମିତା କଥା ଆଉ ପଡ଼ିବନି। ଡାଇରେକ୍ଟ ଗୋଡ଼େଇ ଗୋଡ଼େଇ ତାଙ୍କୁ ଆଜ୍ଞା ମୁଁ ଓଡ଼ିଶାର ଜଣେ ସାଧାରଣ ନାଗରିକ। ମୋ ନାଁ ମାନସ ରାଉତ। ଖଜୁରୀ ଗଛର କି ଗୁଣ ଗାଇମି ମୂଳରୁ ପାହାଚ ପାହାଚ। ଆଜି ବିଜେପି ସରକାର ଗୋଟେ ତାଲିବାନ ସରକାର। ବିଜେପିର ଏଇ ଯେଉଁ ଶାସନ ଚାଲିଛି ଇଏ କ'ଣ ଓଡ଼ିଆ ଅସ୍ମିତା ଶାସନ? ଇଏ ଓଡ଼ିଶା ନା ଓଡ଼ିଆ ଅସ୍ମିତା କହିକି ଡିଣ୍ଡିମ ପିଟିକି ଓଡ଼ିଶାକୁ ଆସିଥିଲେ। ମୋହନ ମାଝୀ ଏତିକି କହିପାରିବେ କି ଏଇ ଯେଉଁ ଶାସନ ଚାଲିଛି ତାଙ୍କ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲା ଏରିଆରେ କଙ୍କାଳ ନେଇକି ଯେଉଁ ବ୍ୟାଙ୍କକୁ ଯିବା ଇଏ କ'ଣ ଓଡ଼ିଆ ଅସ୍ମିତା? ଆଉ ଗୋଟେ ନାରୀ ଗର୍ଭବତୀ ନାରୀକି ବିଚ୍ ବଜାର ଉପରେ ହାଣିଦେବା ଇଏ କ'ଣ ଓଡ଼ିଆ ଅସ୍ମିତା? ଆଉ କଣାସରେ ଗୋଟେ ଗାଡ଼ି ଚଢ଼େଇକି ଗୋଟେ ବିଚ୍ ବଜାର ଉପରେ ଗୋଟେ ଯୁବକକୁ ହାଣିଦେବା ଇଏ କ'ଣ ଓଡ଼ିଆ ଅସ୍ମିତା? ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି ଓଡ଼ିଆ ଅସ୍ମିତା ଅସ୍ମିତା କହି ଏଟାକୁ ବନ୍ଦ କରନ୍ତୁ। ଆଉ ପ୍ରଶାସନ ସୁଧୁରି ଯାଉ। ପ୍ରଶାସନ ନ ସୁଧୁରିଲେ ଓଡ଼ିଆ ଜନସାଧାରଣ ଯେତେବେଳେ ମାତିବେ ଏ ପ୍ରଶାସନକୁ ହଟେଇ ଦେବେ। କାହିଁକି ଏ ଜିନିଷ ହେଉଛି? କାରଣ କ'ଣ? ଇଏ ମୋହନ ମାଝୀ ବାବୁ ବୁଝନ୍ତୁ। ଇଏ ସରକାର କ'ଣ କହିକି ଆସିଥିଲେ? ଆମେ ତ ସବୁ କରିଦେବୁ। ଆମେ 300 ୟୁନିଟ୍ ମାଗଣା ଦେମୁ, ଲୋକଙ୍କୁ ଭତ୍ତା ଦେମୁ, ଲୋକଙ୍କୁ ଚାଉଳ ଦେମୁ, ଲୋକଙ୍କୁ ସବୁ ଜିନିଷ ପ୍ରକାର କହିକି ଆସିଥିଲେ। ଇଏ କରୁଛନ୍ତି କ'ଣ ଅବିକା? ଇଏ କାହିଁ ଆଜି ଯେଉଁ ଆମର ପ୍ରଶାସନ ଏତେ ଢିଲା? ଗୋଟେ କଥା କହିବା ଆଜ୍ଞା, ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି ଅସୁରକ୍ଷିତ ହେଇଯାଇଛି, ବିଜେଡ଼ି ସମୟରେ କ'ଣ ସୁରକ୍ଷିତ ଥିଲା, ଏବେ ବିଜେପି ସମୟରେ ବିଜେଡ଼ି ବେଳେ ଏତେ ଅସୁରକ୍ଷିତ ନଥିଲା। ଯେହେତୁ ସେମାନେ ପ୍ରଶାସନକୁ ପୁରସ୍କାର ଦେଇଥିଲେ। ଅବିକା ଆମର କ'ଣ ଟ୍ରମ୍ପ ସରକାର ଦେଖିଲେ ଯେ ଆମ ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି ବୋଲି କହିଲେ? କାହିଁ କହିଲେ? ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ବୁଲାଉଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି ଓଡ଼ିଶାରେ କେଉଁଭଳିଆ ରାଜନୀତି ଚାଲିଛି? ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଝାଲ ମୁଢ଼ି ଖାଉଛନ୍ତି, କ୍ରିକେଟ ଖେଳୁଛନ୍ତି, ନଦୀରେ ବସିକି ଫଟୋ ସୁଟିଂ କରୁଛନ୍ତି। ସିଏ କ'ଣ ଜାଣିପାରୁନାହାନ୍ତି? ଏଇ ଜିନିଷକୁ ଟିକେ ନିବୃତ୍ତ ରୁହନ୍ତୁ। କେମିତି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ହେବ ସେଇ ବ୍ୟବସ୍ଥା କରନ୍ତୁ। କ'ଣ ଅସୁରକ୍ଷିତ ମନେ କରୁଛନ୍ତି? ତାଲିବାନ ଶାସନ କହିଲେ, ତାଲିବାନ ଶାସନ ଆଗରୁ ତ ଲୋକ ବିଜେଡ଼ି ସମୟରେ ନ୍ୟାୟ ପାଉନଥିଲେ, ବର୍ତ୍ତମାନ ତ ଯାଉ ଲୋକ କେସ୍ଟେ କଲେ ପୋଲିସ ଶୁଣୁଛି। ତାପରେ ଆପଣ ତାଲିବାନ ଶାସନ କହୁଛନ୍ତି, ଯେଉଁ କ'ଣ ପ୍ରଶାସନକୁ ମାନୁନାହାନ୍ତି ବୋଧେ ସାଧାରଣ ଲୋକ? ପ୍ରଶାସନକୁ ଜନସାଧାରଣ ମାନୁଛନ୍ତି, ତାଙ୍କ ମାଫିଆ ଗୋଷ୍ଠୀ ମାନୁନାହାନ୍ତି ପ୍ରଶାସନକୁ। ବିଚ୍ ବଜାର ଉପରେ ବାଲି ମାଫିଆ ଚଢ଼ଉ କରୁଛନ୍ତି। ଆଜି ଯେଉଁ ପିଲାଟି ମରିଛି କଣାସରେ ସେ ବାଲି ମାଫିଆ। ଏଇ ବାଲି କେସ୍ ଯୋଗୁଁ ସେ ଆଜି ମର୍ଡର ହେଇଛି। କ'ଣ ପାଇଁ ଏ ଜିନିଷ ବନ୍ଦ କରୁନାହାନ୍ତି? ନିଶା କାହିଁ ବନ୍ଦ କରୁନାହାନ୍ତି? ନିଶା ଆପଣ ତ ଡିଣ୍ଡିମ ପିଟିକି ଆସିଥିଲେ, ନିଶା ବନ୍ଦ କରିଦେବେ। ଆମେ ସରକାରକୁ ଆସିଲେ ନିଶା ବନ୍ଦ କରିମୁ, କିନ୍ତୁ ଆଇନ ମନ୍ତ୍ରୀ କ'ଣ କହିଲେ ନା ଆମେ ବେଳାଭୂମିରେ ନିଶା ମଦ ବେପାର କରିମୁ। ଇଏ କି ପ୍ରକାର ଶାସନ? କାହିଁ ଏ ଜିନିଷକୁ ବନ୍ଦ କରୁନାହାନ୍ତି? ଆଜି ଯଦି ନିଶାଟା ବନ୍ଦ ହୋଇଯାଏ ସବୁ କ୍ଷେତ୍ରରେ ଶାନ୍ତି ଆସିବ। ଆଜି ଗୋଟେ ନାରୀ ବାଟ ଧରିକି ଚାଲିପାରୁନି, କ'ଣ ପାଇଁ ଚାଲିପାରୁନି? ଗୋଟେ ନାରୀ ଯାଇଛି ମାନେ ସୁରକ୍ଷା ମାଗିବା ପାଇଁ, ସେ ଗୋଟେ ଧାରଣା ଦେଇଛି, ତା ପେଟରେ 4 ମାସର ଗର୍ଭବତୀ, ସିଏ ଗୋଟେ 3 ବର୍ଷର ପୁଅକୁ ଧରିଛି, ତାକୁ ବିଚ୍ ବଜାର ଉପରେ ହଣା ହେଉଛି। ତାହେଲେ ଇଏ ସରକାର ରହିକି ଲାଭ କ'ଣ? ଏ କାହିଁ ସେ ସରକାର ରହିବ? ଏଥିପାଇଁ ଆମେ କହୁଛୁ ସରକାର ରହିବାରେ କୌଣସି ଅଧିକାର ଏ ସରକାର ନାହିଁ। ଡିଣ୍ଡିମ ପିଟିକି ଆସିଛ ନା ତମେ? ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ସରକାର। କ'ଣ ଏଇ ଲୋକଙ୍କ ସରକାର? ଏଇ ଓଡ଼ିଆ ଅସ୍ମିତା? ସେଥିପାଇଁ ଆମେ କହୁଛୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଏ ସରକାର। ଜନସାଧାରଣ ଯେତେବେଳେ ଜାଗ୍ରତ ହେବେ ସେତେବେଳେ ଏଇ ଓଡ଼ିଆ ଅସ୍ମିତା କଥା ଆଉ ପଡ଼ିବନି। ଡାଇରେକ୍ଟ ଗୋଡ଼େଇ ଗୋଡ଼େଇ ତାଙ୍କୁ ପିଟିବେ।